ଆଜି ହେଉଛି ଶାମ୍ବ ଦଶମୀ। ତ ସବୁ ଓଡ଼ିଆବାସୀ ଜାଉ ତରକାରୀ କରି ବାଇଗଣ ପତ୍ରରେ ବାଢ଼ି ସୂର୍ଯ୍ୟ ଠାକୁରଙ୍କ ପାଖରେ ନିଜ ଛୁଆଙ୍କ ପାଇଁ ପୂଜା କରନ୍ତି। ତ ସେଇ ଜାଉ ତରକାରୀଟି ଆମ ଗାଁ ଶୈଳୀରେ କେମିତି ହେଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ହେଉଛି ସୋନାଲି, ଆପଣଙ୍କୁ ସ୍ୱାଗତ କରୁଛି ଗାଁ ବ୍ଲଗର ସୋନାଲି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଶାମ୍ବ ଦଶମୀ ତରକାରୀ କରିବା ପାଇଁ ଏଠି ସବୁ ପ୍ରକାର ପରିବା ମୁଁ ନେଇଯାଇଛି, କେବଳ ବାଇଗଣକୁ ଛାଡ଼ିକି, କାରଣ ଶାମ୍ବ ଦଶମୀ ତରକାରୀରେ ବାଇଗଣ ପଡ଼େ ନାହିଁ। ତେଣୁ କୋବି ଫୋବି ସବୁ ପଡ଼େ। ତ ବୁଟ ମଟର ବତୁରେଇ ଦେଇଥିଲି। ଏଠି ଡେକ୍ଚିରେ ଟିକେ ତେଲ ପକାଇ ଦେଇକି ସବୁତକ ପରିବା ପକାଇକି ତାକୁ ପ୍ରଥମେ ଟିକେ ସମୟ ଭାଜିଦେବା। ଏଠି ମୁଗ ଡାଲି ବି ପକା ହେବ, ସବୁ ପ୍ରକାର ଡାଲି ପଡ଼େ। ତ ମୁଗ ଡାଲି ପ୍ରଥମେ ମୁଁ ଭାଜି ଦେଉଛି। ଦେଖନ୍ତୁ, ଭାଜିକି କାଢ଼ି ଦେଇଛି। ଏଠି ହରଡ଼ ଡାଲି ବି ଦେଢ଼ ଗ୍ଲାସ୍ ନେଇକି ପରିବା ଭଜା ହେଇଗଲାଣି, ତାକୁ ଧୋଇକି ଆଗ ଜାଇତକ ଯୋଗାଡ଼ି ଦେବା। ଯୋଗାଡ଼ି ଦେଇକି ସେଥିରେ 2 କଂସା ପାଣି ମୁଁ ପକାଇ ଦେଇଛି। ଯେତିକି ପାଣି ଦରକାର ହେବ ସେଇ ଅନୁସାରେ ପାଣି ପକାଇ, ଲୁଣ ହଳଦୀ ପକାଇ ଗୋଳେଇକି ତାକୁ ଘୋଡ଼େଇ ଦେବେ। ଏମିତି କଂସାରେ ପାଣି ରଖିକି ଘୋଡ଼େଇ ଦେବେ। ଯଦି ପାଣି କମ୍ ହେଲା ତ ଏଇଟା ତାତି ଯାଇଥିବ, ଏଇ ପାଣିଟାକୁ ବି ଆପଣ ତରକାରୀରେ ଦେଇପାରିବେ। ଆଉ ମଝିରେ ମଝିରେ ଯାଇକି ଟିକେ ଦେଖୁଥିବେ, କାଳେ ଯଦି ପୋଡ଼ି ଯାଇପାରେ, ଡେକ୍ଚିରେ ବସିଛି ଯେହେତୁ। ତ ଏଇଠି ଦେଖନ୍ତୁ, ତରକାରୀ ଭଲ ଭାବରେ ସିଝି ଯାଇଛି, ଅଧ ସିଝା ହେଇଯାଇଛି। ଏଇଠି ମୁଁ ପ୍ରେସରରେ ବୁଟ ମଟର, ବୁଟ ଡାଲି ସବୁ ବତୁରେଇ ସିଝେଇ ଦେଇଥିଲି, ଯେଉଁ ବତୁରା ହେଇକି ଥୁଆ ହେଇଥିଲା, ତାକୁ ଏବେ ଏଇଥିରେ ପକାଇ ଦେଇକି କିଛି ସମୟ ଫୁଟେଇ ଦେବା। ନଡ଼ିଆକୁ ପକାଇକି, ନଡ଼ିଆ ବି ଏଇଥିରେ ପକାଇଦେବେ। ନଡ଼ିଆ କିଛି ସମୟ ସିଝିଗଲା ପରେ ତାକୁ ଆମ ତରକାରୀଟି ପ୍ରସ୍ତୁତ ହେଇଯିବ। ଭଲ ଭାବରେ ଗୋଳେଇକି ସିଝେଇ ଦେବେ। ସିଝିଗଲା ଯେହେତୁ, ଆମେ ସେଇଥିପାଇଁ ଅଦା ଛେଚା, ଅଦା କଞ୍ଚାଲଙ୍କା ଛେଚା ଆଉ ବଘରା ପାଇଁ ପ୍ରସ୍ତୁତ କରିଦେବା। ଏଇଠି ମୁଁ ଛେଚି ଦେଇଛି 2ଟା ଲଙ୍କାକୁ, ଅଦା ଇଞ୍ଚି ନେଇକି ଛେଚି ଦେଇଛି। ଆମ ତରକାରୀ ପ୍ରସ୍ତୁତ ହେଇଯାଇଛି। ଏବେ ବଘରାଟା ଷ୍ଟାର୍ଟ କରିବା। ତ ବଘରା ପାଇଁ ଗୋଟେ ଟମାଟୋ କାଟି ଦେଇଛି। ତେଲ ଗରମ କରିଦେବି। ତେଲ ଗରମ କଲା ପରେ ଏଥିରେ ଜିରାକୁ ଫୁଟଣ ପକାଇଦେବେ। ତେଜପତ୍ର ପ୍ରଥମେ ପକାଇକି ଚାମଚ ଜିରାକୁ ଚାମଚ ଫୁଟଣ ଆଉ 3ଟି ଲଙ୍କା ମୁଁ ନେଇଯାଇଛି। ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କା ପକାଇବେ। ଏଠି ମୁଁ ଲଙ୍କା ଛେଚା ବି ନେଇଥିଲି। ତ ଅଦା ଲଙ୍କା ଛେଚା ପକାଇ ଦେଇକି କିଛି ସମୟ ତେଲରେ କଷେଇକି ତାପରେ ଟମାଟୋଟାକୁ ପକାଇଦେବେ। ଗୋଟେ ଟମାଟୋ ନେଇଛି, ନହେଲେ ବେଶୀ ଖଟା ହେଇଯିବ ତରକାରୀ। ଟମାଟୋ ପକାଇ ସାରିଲା ପରେ ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର 2ଟାକୁ ପକାଇଦେବେ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇବେ, ତରକାରୀଟି ନାଲି ଦେଖାଯିବ। ତ ଦେଖନ୍ତୁ, ପକାଇ ଦେଇକି ଭଲ ଭାବରେ କଷେଇଦେବେ କିଛି ସମୟ। ଟମାଟର ମେଲ୍ଟ ହେବା ଯାଇ ଭଲ ଭାବରେ କଷେଇଦେବେ। କଷେଇ ହେଇଗଲା ପରେ ଯେଉଁ ତରକାରୀ କର ସିଝା ହେଇକି ଥୁଆ ହେଇଥିଲା, ସେଇ ତରକାରୀରୁ ଏଇଥିରେ ଟିକେ ପକାଇଦେବେ। ପକାଇ ସାରିକି ଟିକେ ଗୋଳା ଗୋଳି କରିକି ଏଇ ଯେତିକ ବଘରା ଅଛି ସେ ଡେକ୍ଚିରେ ନେଇକି ପକାଇଦେବେ। ସବୁତକ ସବୁ ତରକାରୀଟିକୁ ପକାଇ ଦେଇକି ଭଲ ଭାବରେ ଫୁଟେଇବେ। ଦେଖନ୍ତୁ, ଏଇଭଳି ଡଙ୍କିରେ ଆଣିକି ପକାଇଦେବେ। ତାପରେ ଏଇଠି ମୁଁ ଟିକେ ଗୁଜୁରାତିକୁ ଡାଲଚିନି ଗୁଣ୍ଡ କରିଦେଇଥିଲି, ସେଇଆକୁ ଟିକେ ପକାଇଦେବେ ତରକାରୀ। ତାପରେ କିଛି ସମୟ ଫୁଟେଇବେ। ବେଶୀ ସମୟ ବଘାରି ସାରିଲା ପରେ ତରକାରୀ ବେଶୀ ସମୟ ଫୁଟେଇବେ ନାହିଁ। ଫୁଟା ହେଇଗଲା ଆମ ତରକାରୀ ଏଠି ପ୍ରସ୍ତୁତି। ତାପରେ ଟିକେ ଧନିଆ ପତ୍ର ପକାଇଦେବେ। ଧନିଆ ପତ୍ର ପକାଇଲେ ବହୁତ ହି ଭଲ ବାସ୍ନା ଆସେ ଆଉ ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏବେ ଆମ ଶାମ୍ବ ଦଶମୀ ତରକାରୀ ଏଠି ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଜିରା ଲଙ୍କା ଗୁଣ୍ଡ ଟିକେ ଭାଜି ଦେଇ ଦେଇଥିଲି, ତାକୁ ଟିକେ ଗୁଣ୍ଡ କରିକି ଚାମଚ କି ଅଧେ ଚାମଚ ଆପଣ ପକାଇଦେବେ, ଯେଉଁ ଅନୁସାରେ ରାଗ ଖାଇବେ। କାରଣ ମୂଳରୁ ହିଁ ଆମେ ଲଙ୍କା ଛେଚା ପକାଇଥିଲୁ ଆଉ ବଘରାରେ ବି ଲଙ୍କା ଦେଇଥିଲୁ। ତ ରାଗ ଯେତିକି ଖାଇବେ ସେତିକି ହିଁ ପକାଇବେ। ଆମ ତରକାରୀ ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ଜାଉ କରିବା। ତ ଜାଉ ପାଇଁ ମୁଁ ଏଠି ଅଧେ ଲିଟର କ୍ଷୀର ନେଇଛି ଆଉ ଏଠି ନଡ଼ିଆ କୋରା ବି ନିଆ ହେଇଛି। ଆଉ ଏଇଠି ଦେଖନ୍ତୁ, 10 ମିନିଟ୍ ଆଗରୁ ନୂଆ ଚାଉଳ ଯେଉଁଟା କୁଟା ହେଇଥାଏ, ସେଇ ଚାଉଳକୁ ମୁଁ ବତୁରେଇକି ରଖିଦେଇଥିଲି। ଏବେ କ୍ଷୀର ଫୁଟିଲାଣି, ସେଥିରେ ଆଗ କଂସାଏ ପାଣି ଦେଇଦେବେ। ଯାଉ ସିଝିବାକୁ ଯେତିକି ପାଣି ଦରକାର ସେଇ ଅନୁସାରେ ପାଣି ଦେଇଦେବେ। କ୍ଷୀର ଫୁଟିଲା ପରେ ସେଥିରେ ଚାଉଳ ତକ ପକାଇ ଦେଇକି ଗୋଳେଇ ଦେବେ ଭଲ ଭାବରେ। ଚାଉଳ ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ଟିକେ ଗୁଜୁରାତି ଗୁଣ୍ଡ ଆଉ ତେଜପତ୍ର ପକାଇଦେବେ। ଏହା ଦ୍ୱାରା ଜାଉଟି ବହୁତ ବାସ୍ନା ହୁଏ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ସେଥିରେ ନଡ଼ିଆ କୋରା ପକାଇଦେବେ। ଜାଉରେ ତ ନଡ଼ିଆ କୋରା ନିହାତି ପକାଇବା ଦରକାର। ପକାଇକି ଭଲ ଭାବରେ ଗୋଳେଇ ଦେବେ। ଆଉ ଟିକେ ନଡ଼ିଆ କୋରା ପକାଇବେ, ବେଶୀ ପକାଇଲେ ଭଲ ଲାଗିବନି। ତ ପକାଇ ଦେଇକି ଏଇଠି ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ଜାଉ ଟିକେ ଟିକେ ସିଝି ଆସିଲାଣି। ତାକୁ ମଝିରେ ମଝିରେ ଏହି ଭାବରେ ଗୋଳଉଥିବେ, ନହେଲେ ଜାଉ ତଳୁ ଲାଖିଯିବ ଆଉ ପୋଡ଼ି ବି ଯିବ। ତ ଦେଖନ୍ତୁ, ଜାଉ ପ୍ରସ୍ତୁତ ହେଇଗଲାଣି। ଅଧା ହେଇଗଲା ପରେ 10 ମିନିଟ୍ ଓହ୍ଲେଇବା ପୂର୍ବରୁ, ତେଣିକି 10 ମିନିଟ୍ ପୂର୍ବରୁ ଆପଣ ଟିକେ ଚିନି ପକାଇବେ। ଚିନି ପକାଇ 10 ମିନିଟ୍ ସିଝେଇବେ ଆଉ ତାପରେ ଆମ ପ୍ରସ୍ତୁତ ହେଇଯିବ। ଶାମ୍ବ ଦଶମୀ ଯାଉ। ଦେଖନ୍ତୁ, ଏମିତି ଗୋଳଉଥିବେ, ନହେଲେ ପୋଡ଼ିଯିବ ତଳୁ। ଆଉ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଶାମ୍ବ ଦଶମୀ ଯାଉ। ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଯାଉ ତରକାରୀ ଏଇଭଳି ପ୍ରସ୍ତୁତ କରନ୍ତୁ, ବହୁତ ହି ଭଲ ଲାଗିବ। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଜୟ ଜଗନ୍ନାଥ।